ସାଙ୍ଗମାନେ ଏଠାରେ ଏକ ମାଙ୍କଡଟି ଦୋକାନରୁ ତରଭୁଜ କିଣି ନେଇ ସେ ଘରକୁ ନେଇକରି ଯାଉଥିଲା। ତାପରେ ସେ ମାଙ୍କଡଟି ଘରକୁ ତରଭୁଜ ନେଇକରି ଯାଉଥିବା ସମୟରେ ଏକ ସିଂହଟି ତାକୁ ଦେଖି ଦଉଛି ଏବଂ ଯେତେବେଳେ ସେ ମାଙ୍କଡଟି ସେ ସିଂହ ପାଖରେ ପହଞ୍ଚି ଯାଉଛି ସେଇ ସିଂହଟି ସେ ମାଙ୍କଡ ଠାରୁ ତରଭୁଜ ନେଇ ସେଠାରୁ ପଳାଇ ଯାଉଛି ଏବଂ ସେ ସିଂହଟି ସେ ମାଙ୍କଡର ତରଭୁଜ ନେଇଯିବା ଫଳରେ ସେ ମାଙ୍କଡଟି ବହୁତ ମନ ଦୁଃଖ କରି ଗଛ ମୂଳେ ବସିବାକୁ ଲାଗୁଛି। ତାପରେ ସେ ମାଙ୍କଡଟି ମନ ଦୁଃଖ କରି ଗଛ ମୂଳେ ବସିଥିବା ସମୟରେ ସେ ମାଙ୍କଡର ସାଙ୍ଗ ଏକ ବଣ ମଣିଷଟି ତା ପାଖକୁ ଆସୁଛି ଏବଂ ସେଇ ବଣ ମଣିଷଟି ସେ ମାଙ୍କଡକୁ କଣ ହେଇଛି ପଚାରିବା କାରଣରୁ ମାଙ୍କଡଟି କହିବାକୁ ଲାଗୁଛି, ମୁଁ ଦୋକାନରୁ ତରଭୁଜ କିଣି ଫେରୁଥିବା ସମୟରେ ସିଂହଟି ମୋ ତରଭୁଜକୁ ଚୋରାଇ ନେଇଗଲା। ଆଗକୁ ସେଇ ମାଙ୍କଡ ଏବଂ ବଣ ମଣିଷ ମିଶି କଣ କରୁଛନ୍ତି ଜାଣିବା ଆଗରୁ ଆପଣମାନେ ଯଦି ବାପାଙ୍କ ଠାରୁ ନିଜର ମାଙ୍କୁ ଅଧିକ ଭଲ ପାଉଥିବେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ମାଙ୍କଡ ଏବଂ ବଣ ମଣିଷ ମିଶି ଆଉ ଥରେ ତରଭୁଜ କିଣିବା ପାଇଁ ଯାଉଛନ୍ତି, କିନ୍ତୁ ଏଥର ତରଭୁଜ ଭିତରେ ବମ୍ ରଖିଦେଇ ସେ ତରଭୁଜକୁ ନେଇ ଘରକୁ ଆସୁଛନ୍ତି। ଏହି ସମୟରେ ସେ ସିଂହଟି ଆସି ସେମାନଙ୍କର ତରଭୁଜକୁ ନେଇ ଯାଉଛି ଏବଂ ଯେତେବେଳେ ସେ ସିଂହଟି ତରଭୁଜ ଖାଇବାକୁ ଲାଗୁଛି ସେହି ସମୟରେ ସେ ବମ୍ ରେ ଫାଟି ଯାଉଛି।